ଆରେ ପିଲାମାନେ, ଆଜି ରାମାୟଣ ଉପରେ ଯୋଉ ଡ୍ରାମା ହବ ତାର ସବୁ ଡାଇଲଗ୍ ଘୋଷିକି ଆସିଛ ନା ନାଇଁ? ଆ ସବୁ ଘୋଷିକି ଆସିଛ ତ? ହଁ ସାର୍। ନଟିଆ, ତୁ ରାମ ହେଇଛୁ, ଚନ୍ଦୁ କୁଆଡ଼େ ଗଲା? ହଁ, ତୁ ଲକ୍ଷ୍ମଣ ହେଇଛୁ, ପୂଜା ସୀତା ହେଇଛୁ, ଆଉ ଗାଣ୍ଡୁ ହେଇଛି ଆମର ଇଏ ହନୁମାନ, ବୁଝିଲ? ଆଉ ବିଶୁ ହେଉଛି ରାବଣ। ସମସ୍ତେ ଭଲରେ ଆକ୍ଟିଂ କରିବ, ନହେଲେ ଲୋକ ଚପଲ ପକେଇବେ, ବୁଝିଲ ସବୁ? ହଁ ସାର। ଆଜି ପୁରା ଆମେ ଅଭିନୟ କରିକି ପୁରା ଷ୍ଟେଜ୍ ଫଟେଇ ଦେବୁ ଆଉ, ଖାଲି ଆପଣ ପୁରସ୍କାର ରେଡ଼ି କରି ରଖିଥାନ୍ତୁ ନା। ତାହେଲେ ପୁଲା ଧୂଆଁ କରିଦେବୁ ଆଉ। ହଉ, ବେଶୀ ଗପ ନା ଆଉ। ତୁ କଣ ଚନ୍ଦୁ ପାଖରେ ବସୁଛୁ, ମୋ ପାଖରେ ବସ, ରାମ ସୀତା ଏକାଠି ବସିବା କଥା ନା ଆଉ। ହେ ଯା ଚନ୍ଦୁ, ଏଠି କଣ ବସୁଛୁ, ଯା ସେଠି। ଆରେ ମତେ କାଇଁ ପାଇଲୁ, କରେ ମାରିକି ତୋ ଧମଣି ଫଟେଇ ଦେବି। ହାଇ ରେ, ବିଛାତି ମାଡ଼ ଖାଇବା ଭୁଲି ଗଲୁ କି? ଆରେ ସୀତା ରାମକୁ କଣ ବିଛୁଆତିରେ ପିଟିଥିଲେ, ଏକଥା ତ ଆମେ କାଇଁ ଜାଣିନୁ। ହଇରେ ଚୁପଚାପ ଡ୍ରାମା କରୁଛ ନା, ଦେଖିବ ନା। ଆରେ ମୋ ବନରେ ସନ୍ନ୍ୟାସୀ ବେଶରେ ତୁମେ ଦୁଇ ଜଣ ସୁନ୍ଦର ଯୁବକ, ଆଉ ସ୍ତ୍ରୀ ଲୋକଟି କିଏ? ମୁଁ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ, ଇଏ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ଆଉ ମୋ ପାଖରେ ମୋର ଧର୍ମପତ୍ନୀ ପୂଜା। ନାଇଁ, ଧର୍ମପତ୍ନୀ ସୀତା। ଆଚ୍ଛା, ମୋ ପରି ସୁନ୍ଦରୀ ଥାଉ ଥାଉ ଏ ଅସୁନ୍ଦରୀ ଟାକୁଆ ଗାଲି ବଇଁଶୀ ବାରି ପରି କ୍ଷୀଣ ଶରୀର ସ୍ତ୍ରୀ ଲୋକଟାକୁ ବିବାହ କରିଛ? ତାକୁ ଛାଡ଼, ଆଉ ମତେ ବିବାହ କର। କଣ କହିଲୁ ପୂଜା ସୁନ୍ଦର, କାଳି କୁତ୍ରୀ କୁଟିକାର ଦେବୀ ଯେ ଦୁଇ କୁଟିଆ ଆମେ ଷ୍ଟେଜ୍ ତଳକୁ ଗଳି ପଡ଼ିବୁ। ଆରେ ଆରେ, ଇଏ କି ଡାଇଲଗ୍ କହୁଛି? ହରେ ନଟିଆ, ଆରେ ଏଇଟା ପୁରା ନାଟକ, ଲୋକ ଦେଖୁଛନ୍ତି, ତୁ ଡାଇଲଗ୍ କହିବୁ ନା ଦେଖିବୁ ନା। ସରି ସରି, ହେ ସୁପର୍ଣ୍ଣେଖ, ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି, ମୁଁ ଆଉ କାହାର ପାଣି ଗ୍ରହଣ କରିବି ନାହିଁ। ଠିକ୍ ଅଛି, ମୁଁ ତମ ସାନ ଭାଇକୁ ବିବାହ କରିବି। କଣ ହେଲା, ମୁଁ ୟାର ଦାସୀ ହେବି, ଜାଣିଛ ମୁଁ କିଏ? ମୁଁ ପ୍ରବଳ ପ୍ରତାପୀ ଲଙ୍କେଶ୍ୱର ରାବଣର ଭଉଣୀ, ମୋ ପ୍ରସ୍ତାବକୁ ଅସ୍ୱୀକାର କରୁଛ? ରୁହ, ଏ ନାରୀକୁ ମୁଁ କଞ୍ଚା ଖାଇଯିବି। କଣ କହିଲୁ ପୂଜାକୁ, ତୁ କଞ୍ଚା ଖାଇଯିବୁ? ତା ଆଗରୁ ମୁଁ ତୋ ରକ୍ତ ପିଇଯିବି। ହରେ ନଟିଆ, ତୁ ଚୁପ୍ ହେଇକି ଠିଆ ହେଇପାରୁନୁ? ହଁ ହଁ ଭାଇ ଲକ୍ଷ୍ମଣ, ଏ ଅସୁରଣୀର କାନ ଦୁଇଟାକୁ କାଟି ଦିଅ। ଆରେ ନଟିଆ, ଡାଇଲଗ୍ରେ ପା ନାକ କାଟିବା ଲେଖା ହେଇଛି, ତୁ କଣ କାନ କାଟିବାକୁ କହୁଛୁ? ଆରେ ଆରେ ଭୁଲିଗଲେ କିରେ, ହଁ ହଁ, ଆରେ ଲକ୍ଷ୍ମଣ, ଆରେ ନାକ କାଟି ଛାଡ଼ି ଦିଅ। ଆଲୋ ବୋଲୁ, ତୁ କଣ ସତରେ ମୋ ନାକ କାଟିବୁ ନା କଣ? ଲୋ ଲୋ ଲୋ, ମୁଁ ଚାଲିଲି, ଏଲୋ ବୋଲୁ, ମୋ ନାକ କାଟିଦେବୁ। ଭିକ୍ଷାମ ଦହି, ଭିକ୍ଷାମ ଦହି, ଭିକ୍ଷାମ ଦହି। ମୁନିବର, ମୋ କୁଟୀର ବାହାରକୁ ଯାଇପାରିବିନି। ଠିକ ଅଛି, କିନ୍ତୁ ମୋତେ ଭିକ୍ଷା ନ ଦେଇ ଫେରେଇ ଦେବାର ପାପ ତୁମ ପରିବାର ଭୋଗିବ। ନାଇଁ ନାଇଁ, ଆପଣ ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ଦେଉଛି। ମୁଁ ଭିକ୍ଷୁକ ବେଶରେ ଲଙ୍କାଗଡ଼ର ପ୍ରବଳ ପ୍ରତାପୀ ରାଜା ରାବଣ, ତୁମକୁ ମୁଁ ଚୋରି କରି ମୋ ନରେ ନେଇ ରାଣୀ କରି ରଖିବି। ରାଣୀ ପ୍ରଭୁ ରାମ, ଲକ୍ଷ୍ମଣ କେଉଁଠି ଅଛ, ମୋତେ ବଞ୍ଚାଅ, ପ୍ରଭୁ ରାମ ମୋତେ ବଞ୍ଚାଅ। ହଇରେ ତୋର ଏତେ ଶେଷ, ଗୋଟେ ରାବଣ ବେଶରେ ଆସି ପୂଜାରେ ହାତ ଧରି ଟାଣିଛୁ, ସାଙ୍ଗ ତୁ ସାଙ୍ଗ ହେଇକି ରହ, ବୁଝିଲୁ? ଭିଲେ ନେଲେ ମାରିକି ତ ନାକ ଫିଟେଇ ଦେବି। ରଟିଆ,
ଆରେ ମୋ ଦାଢ଼ି ଦେବେ, ଆରେ ମୁଁ କ ସତରେ ରାବଣ ନା ତୁ କ ସତରେ ରାମ, ନାଟକରେ ଯାହା ଅଛି ସେୟା କରେ, ନହେଲେ ତ ଚୁଟି ପୁଡ଼ାଇ ବାଡ଼େଇବି କହୁଛୁ। ହଇରେ ତମ ଗାଁରେ କିଏ ରାମାୟଣ ନାଟକ କରିଥିଲା? ନିଜେ ନିଜେ ଚରିତ୍ରରେ ନ ରହି ୟାକୁ ତାକୁ ଠେଲା ପେଲା କରୁଛ। ଭଲରେ ଯଦି ନାଟକ ନ କରିବ ତାହେଲେ ଉଠିକି ଯାଇ ହନୁମାନ ଭଳିଆ ଚପଲରେ ସେକିବି। ସରି ସରି, ମୁଁ ଏ ପୂଜା ପାଇଁ ଟିକେ ଇମୋସନାଲ ହେଇଗଲି। ଏ ରାବଣ ଶୁଣ, ତୁ ସୀତାକୁ କର ହରଣ, ନେ ତୋ ଦାଢ଼ି ମାରିକି ମୋ ଦେହ ଦରଦ କରିସାରିଲାଣି, କହିଲା ନା କ'ଣ ସୀତା ହରଣ କରେ, ନାଟକ ସରୁ ତୋ କଥା ବୁଝୁଛି, ରହରେ ପୁଅ। ହଉ ହଉ ରାବଣ ଭାଇ ରାଗ ନା, ଚାଲ ମୁଁ ନିଜେ ଲଙ୍କାକୁ ପଳଉଛି। ପ୍ରଭୁ ପ୍ରଭୁ, ଆପଣ ଏତେ ମନ ଦେଖିଲେ କାହିଁକି ବଚିଥାନ୍ତି ପ୍ରଭୁ? ଆରେ ଗାନ୍ଧୁ, ଆଲେ ଗାନ୍ଧୁ କ'ଣ ତାକୁ ଦେଖିଲେ ପିଲା ହନୁମାନ। ହଁ ହଁ, ଆରେ ହନୁମାନ ଲଙ୍କାରେ ରାବଣ ପୂଜାକୁ ହରିଣ କରି ନେଇଯାଇଛି, ସରି ସରି ସୀତାକୁ ହରିଣ କରି ନେଇଯାଇଛି, ତୁମେ ଶୀଘ୍ର ଯାଅ ହନୁମାନ, ସୀତା ମା କେଉଁଠି ଅଛନ୍ତି ତାଙ୍କୁ ଖୋଜିକି ବାହାର କର। ହଁ, ଏ ମୁଦିଟା ନିଅ, ତାଙ୍କୁ ଦେଖେଇଲେ ସେ ଜାଣିପାରିବେ ଯେ ମୁଁ ତୁମକୁ ପଠେଇଛି ବୋଲି। ଦତା ଆଜ୍ଞା ପ୍ରଭୁ, ମୁଁ ବର୍ତ୍ତମାନ ଦାଉଦୀ ଲଙ୍କାକୁ ଆପଣ ନିତ୍ୟ ଦେଲେ ଲୁହନ୍ତୁ। ମହାରାଜ, ଗୋଟେ ଦୁଷ୍ଟ ବାନର ଅଶୋକ ବନକୁ ଭାଙ୍ଗିରୁଜି ନଷ୍ଟ କରିଦେଇଛି। କଣ ହେଲା, ଶୀଘ୍ର ତାକୁ ବାନ୍ଧିକି ଆଣି ମୋ ଦରବାରରେ ଉପସ୍ଥାନ କର। ହରେ ଦୁଷ୍ଟ ବାନର, ତୁ ମୋ ଅଶୋକ ବନକୁ ନଷ୍ଟ କରିଦେଲୁ। ସୈନିକ ସୈନିକ, ୟା ଲାଙ୍ଗୁଡ଼ରେ ନିଆଁ ଲଗାଇ ଦିଅ। ଲାଙ୍ଗୁଡ଼ରେ କେମିତି ନିଆଁ ଲାଗିବ? ଆରେ ମୂର୍ଖ, ଦେଖିନୁ ହନୁମାନ ଲାଙ୍ଗୁଡ଼ରେ କପଡ଼ା ବାନ୍ଧି ଯେମିତି ନିଆଁ ଲଗା ହେଇଥିଲା ସେମିତି ୟା ଲାଙ୍ଗୁଡ଼ରେ ନିଆଁ ଲଗାଇ ଦିଅ। ଯଥା ମହାରାଜ। ଏବେ କଣ କରିବା? ନିଆଁ ଲୁଗା ଆଲାଲେ ଆଲାଲେ ତତେଲେ ନିଆଁ ଲଗାଇଦେଲେ କିଲେ। ଆଉ ରାବଣ ଆଦେଶ ଦେଇଛନ୍ତି, ଯଦି ନିଆଁ ନ ଲଗେଇବା ଆମ ମୁଣ୍ଡ କାଟ ହେଇଯିବ। ଦୟଥିଲାମ ଆରେ ସତରେ ନିଆଁ ଲଗେଇଦେଲେ କିରେ? ଆରେ ପାଣି ଆଣରେ, ଆରେ ଗାଣ୍ଡୁ, ଆରେ ଜୟ ଶ୍ରୀରାମ କଣ ପଳେଇ ଆସି ଇଆଡ଼େ ଆସେ, ଆରେ ଗାଣ୍ଡୁ ପଳେଇ ଆ ଇଆଡ଼େ, ଆରେ ପଳେଇ ଆ ଗାଣ୍ଡୁ। ଆଲେ ଆଲେ ମୋ ଲାଙ୍ଗୁଲା ଦଲି ଗଲାଲେ, ଆଲେ ଗୁଆଲ ଦିବିଲେ ନତିଆ, ଏ ତୁନ ଲାଲ ପାଣି ଆଣିଲେ ନତିଆ ତୁଆଲେ ଦିବିଲେ, ଆଲେ ମୋ ଲାଙ୍ଗୁଲା ଦଲି ଗଲାଲେ। ତୁ ସତ ସେତିକି ନିଆଁ ଲଗେଇଥିଲୁ? ତତେ ଛାଡ଼ିବିନି, ଗାଣ୍ଡୁ ଲାଙ୍ଗୁଡ଼ରେ ନିଆଁ ଲଗେଇଥିଲୁ, ଗାଣ୍ଡୁ ଶୁଣି ଇଆଡ଼େ ଆସି ଆସେ ପାଣି ଆଣରେ ଏ ଗୋଟେ ଗଲେ ସବୁ। ଏମିତି କଣ ନାଟକ କରନ୍ତି? ଲୋକଙ୍କୁ ମାରିବ ନା କଣ? ଧର ଧର, ଆରେ ଧର ଏମାନଙ୍କୁ, ଧର ଧର ଏମାନଙ୍କୁ ସବୁ ପାନ ଦବା। ମତେ କଣ ମାରିଛ? ମୁଁ ପୁରା ରାମ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ନାଟକ କରିବ ନାଟକ। ତମେ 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 ତ ଜୀବନରେ କିଏ ନାଟକ ମାଟ କରିଥିଲ? ଧର ଧର ଏମାନଙ୍କୁ, ଧର ଧର ପିଟିଆ କରୁଛି ସେମାନଙ୍କୁ। ଆରେ ଆରେ ନାଟକ କରିବ ନାଟକ, ଦିଅ ଦିଅ ଏମାନଙ୍କୁ ଭଲସେ ପାନେ ଦିଅ, ଆଉ ଦିନେ କେମିତି ନାଟକ କରିବେନି। ଆଲେ ଆଲେ ଆଲେ, ମତେ କଣ ମାରିଲ ଦେଖିଲେ? ଆଲେ ମୋ ପିଲା ଅନୁ ମାରିଲେ, ଆଲେ ମତେ ତାଲି ଦେଲେ, ଆଲେ ମତେ ମାରିଲେ, ଆଲେ କୁଆଡେ ଗଲେ କୁଆଡେ ଗଲେ, ଧର ତାକୁ ଧର ବଡ଼ୁ। Binani makes your all dreams come true. The biggest winnings. Binani. Do you dream about rich car? About luxury traveling? Binani makes your all dreams come true.